ରାୟଗଡ଼ା ଜିଲ୍ଲାର ଟିକିରି ଥାନା ଅନ୍ତର୍ଗତ ସୁନାମୁଦି ସାହିରୁ ଜାଲ୍ ନୋଟ୍ କାରବାର ଅଭିଯୋଗରେ ଦେବଜୁହନ ନାୟକ ନାମକ ଜଣେ ଯୁବକକୁ ଟିକିରି ପୁଲିସ୍ ଗିରଫ କରିଛି ଏବଂ ଯୁବକ ନିକଟରୁ 115 ଖଣ୍ଡ 2000 ଟଙ୍କିଆ ଜାଲ୍ ନୋଟ୍ ଜବତ କରାଯାଇଛି। ସୂଚନା ଅନୁଯାୟୀ ଟିକିରି ପୁଲିସ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଦେବଜୁହନଙ୍କ ଘର ଉପରେ ଚଢ଼ାଉ କରି 2000 ଟଙ୍କିଆ ଜାଲ୍ ନୋଟ୍ଗୁଡ଼ିକୁ ଜବତ କରିଥିଲା। ତେବେ ଉକ୍ତ 115 ନୋଟ୍ରୁ 60 ନୋଟ୍ର ସିରିଏଲ୍ ନମ୍ବର ଗୋଟିଏ ଥିବାବେଳେ ଆଉ 55 ନୋଟ୍ ଅନ୍ୟ ଏକ ସିରିଏଲ୍ ନମ୍ବରରେ ରହିଛି। ତେଣୁ ଏହି ଘଟଣାର ଚେର କେତେ ଦୂର ଲମ୍ବିଛି ତାହା ପୁଲିସ୍ ତଦନ୍ତ କରୁଥିବା ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତକାଲି ଟିକିରି ଥାନାରେ IAC ଗୋଟେ ଖବର ପାଇଲେ ଦ୍ୟାଟ ଗୋଟେ ଜାଗାରେ ଗୋଟେ ଲୋକ ପାଖରେ ଫେକ୍ କରେନ୍ସି FICN ଫେକ୍ ଇଣ୍ଡିଆନ୍ କରେନ୍ସି ଅଛି ଏମିତି। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ ହେଇକି 115 2000 ନୋଟ୍ ଫେକ୍ କରେନ୍ସି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଷ୍ଟ ଧରାପଡ଼ିଛି, ଆକ୍ୟୁଷ୍ଟର ନାଁ ଅଛି ଯୋଗେନ୍ଦ୍ର ଆଲେସ୍ ଦେବ ଜୋହନ ନାୟକ। ତାର ଘର ଅଛି ଟିକିରି ଥାନା ଏରିଆରେ ଆସିଛି। 115 ଡିନୋମିନେସନ୍ 230,000 ଚାଲିଛି ଆମେ ଜଣାପଡ଼ିଛି। ଆମେ ସେ ତଦନ୍ତ ଏବେ ଚାଲିଛି, ତାର ଗାଡ଼ି ଗୁଡ଼ା ଏବେ ରେଡ଼ ହେବ, ତାପରେ ଜଣାପଡ଼ିଲା ପରେ ଆମେ ଜଣାଉଛୁ ବି ଚାଲିଛି। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।